जय जगन्नाथ साଙ୍ଗमाने आपण केମିତି ଅଛନ୍ତି ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଶାଢ଼ୀ ଉପରେ ଷ୍ଟାର୍ଟ କରିବା। ଦେଖନ୍ତୁ ଶାଢ଼ୀ ନୂଆ ଶାଢ଼ୀ ଆସିଛି ଏଇଟା ଦେଖନ୍ତୁ। এটা প্রিয়ঙ্কা শাড়ি এটা ଦେଖନ୍ତୁ ଶାଢ଼ୀଟା ଦେଖିଲେ ତା ବଡି ପୁରା ଫୁଲ ବଡି ଆସିବ ଭାଇ ତା ଫୁଲ ଆଉ ଗୋଟେ ମିନୁ ଶାଢ଼ୀ ଦେଖନ୍ତୁ ମିନୁ ଶାଢ଼ୀ ଏଇଟା ତା କାନିପଟା ଏମିତି ଆସିବ ବଡିଟା ପୁରା ଏମିତି ଆସିବ ଭାଇ। पूरा सूता আছে ତା କାନି ପଟାଟା ଏଇଟା এটা হচ্ছে শাকাম্বরী এটা শাকাম্বরী শাড়ি শাকাম্বরীର ଦେଖନ୍ତୁ ତା ବଡି ତା କାନି ପଟା बंदना शाढ़ी यहाँ हूँ बंदना शाढ़ी यहाँ शाढ़ी देखिले आहुरी मध्य शाढ़ी अच्छी अच्छी आ दुकान घर यहाँ 1200 टंका है देखिले। तो आज ब्लॉग टी बंद करुँची आउ कभी देखा बाय रखुची।